Hello, hi friends. Good morning. Jai Jagannath. Welcome to our channel Barsa Barsa Jabu Jabu Love Love Diary. Diary and welcome to our new vlog. So ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା କି କ'ଣ ପାଇଁ ଆଉ ଭିଡ଼ିଓ ଆସୁନି କ'ଣ ତ ଆକ୍ଚୁଆଲି ଆମକୁ ଟାଇମ୍ ହେଉନଥିଲା ପର୍ସନାଲି ବି ବହୁତ ଜଣ ମାନେ ମେସେଜ୍ କରିଛନ୍ତି ଇନଷ୍ଟାଗ୍ରାମରେ ହଉ ଫେସବୁକ୍ରେ ଯେ ହଉ ଯେ କଣ ଦିଦି ପାଇଁ କ'ଣ ପାଇଁ ଭିଡିଓ ଆସୁନି? କ'ଣ ପାଇଁ ଭିଡ଼ିଓ ଆସୁନି କ'ଣ ହେଇଛି ଏତେ ଦିନ ହେଲାଣି କଣ୍ଟିନ୍ୟୁଅସଲି 6-7-8 ମାସ ହେଲାଣି କ'ଣ ପାଇଁ ଭିଡ଼ିଓ ପଡ଼ୁନି ସୋ ଫାଇନାଲି କି କାମ ବହୁତ ରହିଯାଉଛି ତ ଟାଇମ୍ ଦେଇ ହେଉନି ସେଥିପାଇଁ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ସେମାନଙ୍କୁ ବହୁତ ସାରା ଥ୍ୟାଙ୍କ୍ସ ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଜି କେମିତି କ'ଣ ଚାଲିଛି? ଆଜି ବର୍ଷା ବି ବହୁତ ଜୋର ହଉଛି। ତ ଏବେ ଟାଇମ୍ ହେଇଛି 6:30 ଆଉ ଆମେ ମାନେ ରେଡ଼ି ହେଇକି ଛିଡ଼ା ହେଇଛୁ ଟିକେ ମାର୍କେଟ ଯାଇକି କ'ଣ ଆଣିବୁ ଟିକେ ଯେହେତୁ ଆଇଁଷ ବାରିଟେ ଅଛି ତେଣୁ କ'ଣ ଟିକେ ଆଣିବୁ ବୋଲି ବାକି ବର୍ଷା ବହୁତ ଜୋରସେ ହେଉଛି ଚାଲନ୍ତୁ ଦେଖାଉଛି କେମିତି ବର୍ଷା ପୁରା ସକାଳୁ ବହୁତ ଜୋରରେ ହେଉଛି। ମାଛ ମାର୍କେଟରେ ଆସି ପହଞ୍ଚିଛୁ। ଏ ବର୍ତ୍ତମାନ ମାଛ ମାର୍କେଟରେ ବହୁତ ଭିଡ଼ ଅଛି। ଦେଖିବା କ'ଣ ମାଛ ମିଳୁଛି ଆଉ ତାପରେ ନେଇକି ଯିବା ଆଉ। ବର୍ତ୍ତମାନ ଇଲିଶି ଅଛି। ଇଲିଶି 1400 ଟଙ୍କା। ଫାଇନାଲି ଇଲିଶି ମାଛ ଦେଖାଯାଉଛି ଇଲିଶି ମାଛ ନିଆଯିବ ଆଜି ଏଇଟା ହାତରେ ଜାକିକି ଦେବ ଆଇଁଷଟା ଭଲସେ ଛଡ଼େଇଛନ୍ତି ତ ଏଇଟା ଦେଖିପାରୁଥିବେ ଏଇଟା ହେଲା ଆମର ମାଛ ମାର୍କେଟଟା ସକାଳୁ ସକାଳୁ କେତେ ଗହଳି ଲାଗିଛି ସେଇଥିପାଇଁ ପୁରା ମାର୍କେଟ ମାନେ ମାଛ ମାର୍କେଟ ପୁରା ଦେଖିଦେବା ଫାଇନାଲି ଆମେ ମାଛ ଇଲିଶି ମାଛ ଧରିକି ଆସିଲୁ ଦେଖିବା ଆଜି ବର୍ଷା ହାତରୁ ଇଲିଶି ମାଛଟା କେମିତି ଟେଷ୍ଟ ବନାଉଛନ୍ତି ଖାଇକି ମଜା ନେବା। ଆଚ୍ଛା ଆଜି ପୁରା ଜବରଦସ୍ତ ସିଆଡ଼େ ହେବ ଗୋଟେ ମାଛ ଝୋଳଟେ ହେବ ଖାଇବା ଆଉ ଦେନ୍ ଏଇଠି ବଢ଼ିଆ ପୁରା ଫ୍ରେଶ୍ ପିଜୁଳି ଥିଲା ସୋ ଭାବିଲୁ କି ପିଜୁଳି ନେଇକି ଯିବୁ ଦେନ୍ ତାପରେ ଆମେ ଏଇଠି ପଳେଇ ଆସିଲୁ ଟିକେ ମାର୍କେଟ ଏଇଟା ହେଲା ଆମର ପୁରା ମାର୍କେଟ ଏକାଥରେ ଆସିଛୁ ମାନେ ସବୁକିଛି ଜିନିଷ ନେଇକି ପଳେଇବୁ ସୋ ସେଗୁଡ଼ିକ ସବୁ କଢ଼ା ହେଇଯାଇଛି ଦେଖିପାରୁଥିବେ ଇଲିଶି ମାଛ ପୁରା ଫ୍ରେଶ୍ ଏକଦମ ଅଛି ମାନେ ଏକ୍ସାଇଟମେଣ୍ଟ ବଢ଼ିଗଲାଣି ଖାଇବା ପାଇଁ ଧୁଅ ଜଲ୍ଦି ଜଲ୍ଦି ଧୋଇ ଦିଅ ତ ସେ ଏବେ ମାଛ ଗୁଡ଼ାକ ସବୁ ଧୋଇ ଦେଉଛନ୍ତି ତାପରେ ମୁଁ ରୋଷେଇ କରିବି ଆଉ ତ ଏବେ ସିଏ ଏପଟେ ମାଛ ଧୁଆ ଧୁଇ କରିଦେଉଛନ୍ତି ଆଉ ମୁଁ ଯାଉଛି ଏପଟେ ମସଲା ରେଡ଼ି କରିଦେବି କାହିଁକିନା ଯେତେ ଜଲ୍ଦି ରୋଷେଇ ସରିବ ମୁଁ 9ଟା ସୁଦ୍ଧା ପୁଣି ମାନେ ମୋତେ ଡ୍ୟୁଟି ଯିବାର ଅଛି ବାହାରିକି ସେ ଯେତେ ଜଲ୍ଦି ରୋଷେଇ ସରିବ ମୁଁ ବାହାରିକି ଯିବି ଗାଧୋଇ ପୁଣି ଫ୍ରେଶ୍ ହେଇକି ମୁଁ ପୁଣି ଯିବି ତ ସେ ଏପଟେ ସେଥିପାଇଁ ମାଛ ଧୋଇ ଦେଉଛନ୍ତି ଜଲ୍ଦି ରୋଷେଇ କରିଦେଇକି ବାହାରିବା ତାପରେ ଆସିଲେ ଖାଇବା ତ ବର୍ତ୍ତମାନ ହଳଦୀ ଲୁଣ ଦେଇକି ଗୋଳା ହେଇଗଲା ମାଛ ଭାଜିବା ତାପରେ ଯଦି ଖିଆଟା ହେବ ନା ଝାଳରେ ଗୋଟେ ପିଲାକୁ ଦେଖନ୍ତୁ ସେ କ'ଣ ଅବସ୍ଥା ହେଲାଣି ଏ ବର୍ଷା ହେଉଛି କିନ୍ତୁ ସେ ଗରମ ବି ବହୁତ ହେଉଛି। ତାପରେ ଝୋଳଟା ହେବ ନା ଆଜି ତମେ ଟେଷ୍ଟି ପୁରା ବନେଇବ ଖାଇବା ଗୋଟେ ଆଜି ପୁରା ମାଡ଼ଟା ହବ ଆଉ ଇଲିଶି ମାଛ ମାଡ଼ ଆଉ ପୁରା ଏକ୍ସାଇଟମେଣ୍ଟ ଅଛ ନା ପୁରା ମାନେ ବହୁତ ଜବରଦସ୍ତ। ଆଚ୍ଛା ହଁ ଟେଷ୍ଟି ବନେଇବା ଆଉ ଟ୍ରାଏ କରିବା ବନେଇବା ପାଇଁ ନା ହଁ ତମେ ବଢ଼ିଆ ବନାଅ ଗୋଟେ ଆଜି ଗୋଟେ ଜବରଦସ୍ତ ହବ ଆଉ ହଉ ଘରମଣି ତାଙ୍କର କାମ ଷ୍ଟାର୍ଟ ସକାଳୁ ମାଛ ସହିତ ପରିବା ବି କିଛି ଆସିଥିଲା ତ ବର୍ତ୍ତମାନ ପରିବା ସବୁ ବାହାର କରିଦେଇକି ତାକୁ ଧୋଇକି ତାକୁ ରଖିଦେବା ଫ୍ରିଜରେ ଏବେ ସବୁ ମାଛ ଭଜା ବି ସରିଗଲା ତ ମାଛ ଭାଜି ଦେଇଛି ଆଉ ଏ ମାଛ ଭାଜୁ ତା ଭିତରେ ମସଲା ବି ସବୁତିକ ରେଡ଼ି କରିଦେଇଛି ଦେନ୍ ମାନେ ମାଛରୁ ଦେଖନ୍ତୁ କେତେ ସାରା ତେଲ ବାହାରିଛି ତ ମୁଁ ଭାବିଛି କି ଏଇ ତେଲରେ ହିଁ ରୋଷେଇ କରିଦେବି ତାହେଲେ ବଢ଼ିଆ ଟେଷ୍ଟି ଲାଗିବ ଚାଲନ୍ତୁ ଜଲ୍ଦି ରୋଷେଇ କରିଦେବା ରୋଷେଇ ସରିଲେ ତାପରେ କଥା ଟିକେ ପିଆଜ ପକାଇଦେବା ବର୍ତ୍ତମାନ ମାଛ ଝୋଳ ପୁରା ରେଡ଼ି ଆଉ ପୁରା ବଢ଼ିଆ ଦେଖାଯାଉଛି ଆଉ ବାସ୍ନାରେ ପୁରା ଘରଟା ପୁରା ଆମର ଆଜି ପାଣି ପ୍ରୋବ୍ଲେମ୍ ମଟର ଖରାପ ହେଇଯାଇଛି ବର୍ତ୍ତମାନ ବି ଚାଲିଛି ମଟର ପୁରା ମାନେ କମ୍ପ୍ରେସରଟା ଚାଲିଛି ଦେଖନ୍ତୁ କେମିତି ପୁରା କାଦୁଅ ପାଣି ପୁରା ବାହାରୁଛି ଆଉ କିଛି ସମୟ ମାନେ 4ଟା ଟିକେ କେତେ ପର୍ଯ୍ୟନ୍ତ ଚାଲିବ ତାପରେ ହେଉଛି ମଟର ଲାଗିଲେ ତାପରେ ପାଣି ଆସିବ ପାଣି ଆସିଲେ ଯାଇକି ଘରେ କାମ ହେବ ତ ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି ଆଉ ଆପଣମାନେ ତ ଦେଖିଲେ କେମିତି ମଟର ପୁରା ଅସୁବିଧାରେ ଅଛି ତେଣୁ ହେଉଛି ପାଣି ନ ଆସିଲା ବେଳକୁ ଗାଧୁଆ ପାଧୁଆ ମୁଁ ତ କରିନି ତେଣୁ ଭୋକ ବହୁତ ଜୋର ହେଲାଣି ଖାଇଦେବା ଆଉ ବର୍ଷା ବି ଅଫିସରୁ ଆସିଗଲେଣି ତେଣୁ ତାଙ୍କୁ ବି ବହୁତ ଜୋର ଭୋକ
चलतु देखा खाଇବା पूरा रेडी बर्तन वर्षा ड्यूटी आसिकी फ्रेश होगी खाଇବା रेडी कर जल्दी जल्दी कर खाईदवा भोक बहुत जोर रे ये सालड कटा चलची सालड कटा इलसी माछ तरकारी आ भात खाईदवा कौन कौच जेहेतु पानी रो प्रॉब्लम सेति में आउती तरकारी करिलनी बहुत जल्दी पुणी वर्षा हला जेमतिया आसला लोक मार्केट रो लेट हो तो अधिका किछि आइटम करिलनी मोटे तरकारी चलेदा कथा हो आज पानी रो बहुत समस्या तो खाई सारू केते पानी आसिले धुआ धुई सब काम हम तापर मु राति रे गाधे कौन करी खाइबा पई माने एते जोर भोक आउ नगा गाधे की भी खाईदवा तापर राति रे देखिया कौन सुविधा होउची खाइला पर पुणी आज राशन भी धोई परिबो सब दिन राशन भी पड़ियो पानी टोटल नहीं एडी झोल पूरा लाल पूरा बढ़िया देखा जाउची तो टेस्ट कला पूरा जना पड़ियो केमती मत तो पूरा लगुच वर्षा का हाथ तैयारी झोल पूरा बढ़िया लगुथ खाइला ना आगु खाई बहुत टेस्टी बनाती आउ एटा देखला जना पड़ी टेस्टी निश्चय हो जल्दी जल्दी बाढ़ माछ जोड़ा ही बोली पुणी इसा माछटा बोली से बेसी जोर को कला कि मजा लागुची नहीं नहीं टाइम हेलानी तापरे सकाळ खाଇବା हेतला जो टिफिन सेटा बर्तमान झोड़ा टेस्ट करिया केमती हेची बढ़िया हेची तुम भोक बहुत जोर रे आ बर्तमान खाईदवा आ लेट करियानी मोर माछर जो तेल बाहरी थिला ताकू मो भात रे गोळेकी खाई बोली रखी थिली सो अल्प टिके रखी थिली आ बाकी जो तरकारी रोसई बनै देली चला तो गोळेकी खाया खाई सारला परे ना माने टिके रेस्ट नबो कोन माने जो पानी काम सब चलथिला तो से गुडा को सब जो पानी भी ठीक ठाक बे हे गला तो पछ परे पूरा कादो हे जाइथिला माने से जो पानी जो माने सफा हे जो पूरा टोटली कादो हे जाइथिला तो दी जण हम मिसी किनी ताको सब सफा सफी करलु ये करलु आ ऊपर बासन जो बहुत सारा पड़ी छी सोडा सब राखी हबो तो एबे सब दियो पाइप फाइप खुले कि ताको पुनी माने सब पानी गुडा को बाहर करी ताको सब सफा करलु तो पागो एक्चुअली एते मस्त देखा हो टिके देखौ छी आपण मानको देखौ आकाशटा को देखु केते सुंदर लगुच पूरा पूरा ओसम एपटे भी सही सेमतिया मैंने पूरा मस्त लगुच बाबूर मूड होके मसला कोल्ड ड्रिंक्स पे तो मत कहले कि मसला कोल्ड ड्रिंक्स बना तो मसला कोल्ड ड्रिंक्स पी और सी गाधे सकाल गाधे ना तो जाइए मैंने गाधेवाई तो गाधे आसिले मसला कोल्ड ड्रिंक्स करके पीवा पकेवा जलजीरा तो भल नहीं तो बाहर नुआ पैकेट चेस सो आज भिडियो को ये एंड कर पुणी देखा आउ एक नेक्स्ट वीडियो भल लगे लाइक कमेंट शेयर करने को जमा भी भूलिए।